ऊर्ध्वलोकरे परमेश्वरଙ୍କର महिमा भूलोके तांको प्रियजनको शांति। ଖ୍ରୀଷ୍ଟଙ୍କ ଯୋଗେ ପ୍ରିୟ ବନ୍ଧୁଗଣ, ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବଡ଼ଦିନ ଖ୍ରୀଷ୍ଟମାସ ପାଳନ କରିବାକୁ ଯାଉଅଛୁ। ଏହି ସମୟରେ ଆମେ ସ୍ମରଣ କରିବା ଏହି ଐତିହାସିକ ଘଟଣା, ଏହି ଧର୍ମଶାସ୍ତ୍ର ଭିତ୍ତିକ ଘଟଣା ଏବଂ ପାରମ୍ପରିକ ବାସ୍ତବିକ ଘଟଣା ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଆମେ ପ୍ରତ୍ୟେକ ଜୀବନରେ ଉପହାର ଦେବା ପାଇଁ ଏବଂ ଉପହାର ଗ୍ରହଣ କରିବା ପାଇଁ ଆମେ ପସନ୍ଦ କରିଥାଉ, ଭଲ ପାଇଥାଉ ଏବଂ ପ୍ରେମ କରିଥାଉ। ଏହି ପୃଥିବୀରେ ସର୍ବଶ୍ରେଷ୍ଠ ଉପହାର ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ପ୍ରଥମେ ଆମମାନଙ୍କର ଜୀବନ ଏବଂ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ସେ ଆମମାନଙ୍କର ଉଦ୍ଧାର ସକାଶେ ଉପହାର ଦେଇଛନ୍ତି ଏହି ପୃଥିବୀକୁ। ଆମେ ଏହି ପୃଥିବୀରେ ପ୍ରଭୁଙ୍କୁ ଯେତେବେଳେ ଗ୍ରହଣ କରୁ, ଆମେ ପରମେଶ୍ୱରଙ୍କର ସର୍ବଶ୍ରେଷ୍ଠ ଉପହାର ଆମ ଜୀବନରେ ଗ୍ରହଣ କରୁ। ଆଉ ସେହି ଉପହାରର ସଦ୍ବ୍ୟବହାର କରିବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ ପରମେଶ୍ୱର ଆହ୍ୱାନ କରନ୍ତି। ଆଜିର ପ୍ରଥମ ପଠନ ଯିଶାୟ ଭବିଷ୍ୟତ ବକ୍ତାଙ୍କ ଗ୍ରନ୍ଥରୁ ପାଠ 62 ଅଧ୍ୟାୟ 1ରୁ 5 ଏବଂ ଦ୍ୱିତୀୟ ପଠନ ପ୍ରେରିତ କର୍ମ ଗ୍ରନ୍ଥ 13 ଅଧ୍ୟାୟ 16ରୁ 17 ଏବଂ 22ରୁ 25 ପର୍ଯ୍ୟନ୍ତ ଏବଂ ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ 1ରୁ 25 ଯାଏ। ଆଜି ଆମେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରୁଛୁ। ସେହି ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦରେ ଆମେ ଦେଖୁ ଯେ ପରମେଶ୍ୱରଙ୍କ ନିର୍ଦ୍ଦେଶ ହେଉଛି ଯେ ଯେଉଁ ଶିଶୁ ପୁତ୍ର ଜନ୍ମ ଗ୍ରହଣ କରିବେ ତାହାଙ୍କ ନାମ ଯୀଶୁ ଦେବ, ଆଉ ଯେ ନିଜ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ଏହି ବଡ଼ଦିନର ମହାତ୍ମ୍ୟ ମୁଁ ଆପଣମାନଙ୍କୁ 3ଟି ଉରେ ବ୍ୟାଖ୍ୟା କରିବାକୁ ଚାହେଁ। ଯେ ପ୍ରଥମ ଉ ହେଲା ଯେ ଉପହାର। ପରମେଶ୍ୱର ମାନବ ଜାତିକୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଉପହାର ଦେଉଅଛନ୍ତି। ଆମେ ସମସ୍ତେ ସେହି ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଉପହାର ଭାବେ ଗ୍ରହଣ କରୁଛୁ। ଦ୍ୱିତୀୟ ଉ ହେଲା ଆମେ ସେହି ଉପହାର ଗ୍ରହଣ କରିବା ପରେ ସେହି ଆମେ ନିଜକୁ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିବା ଆଉ ସେହି ଉପହାରର ସଦ୍ବ୍ୟବହାର କରିବା। ତାହା ଆମମାନଙ୍କୁ ପ୍ରଭୁ ପରମେଶ୍ୱର ଆଜି ନିର୍ଦ୍ଦେଶ ଦିଅନ୍ତି ତାଙ୍କର ସେହି ଉପହାର ମାଧ୍ୟମରେ। ତୃତୀୟ ଉ ହେଉଛି ଉଦ୍ଧାର କରିବା। ଆମମାନଙ୍କୁ ଯେଉଁ ଉପହାର ଆମେ ସ୍ୱର୍ଗରୁ ପରମେଶ୍ୱରଙ୍କ ଠାରୁ ଗ୍ରହଣ କଲୁ ଏବଂ ସେହି ଉପହାର ଗ୍ରହଣ କରି ନିଜକୁ ଆମେ ଉତ୍ସର୍ଗ କଲୁ, ଆଉ ସେହି ଉତ୍ସର୍ଗ ମାଧ୍ୟମରେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ପାପ ଦୋଷ କଳଙ୍କର ଉଦ୍ଧାର କରୁଛନ୍ତି, ପରିତ୍ରାଣ ଦେଉଛନ୍ତି, ମୁକ୍ତି ଦେଉଛନ୍ତି। ସେହି ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ପ୍ରଭୁ ଶିଶୁ ଯୀଶୁଙ୍କର ଜନ୍ମଦିନ ବଡ଼ଦିନ ଖ୍ରୀଷ୍ଟମାସ ଦିନ, ଏହି ଦିନ ଆମେ ପାଳନ କରୁଛୁ। ଏହା ହେଉଛି ଏକ ଐତିହାସିକ ଘଟଣା, ଧର୍ମଶାସ୍ତ୍ର ଭିତ୍ତିକ ଘଟଣା ଏବଂ ବାସ୍ତବିକ ଆଧ୍ୟାତ୍ମିକ ଘଟଣା। ଦ୍ୱିତୀୟ ପଠନରେ ଆମେ ଯାହା ଦେଖୁଛୁ ପ୍ରେରିତ କର୍ମ ଗ୍ରନ୍ଥ 13 ଅଧ୍ୟାୟ 23 ପଦରେ ଲିଖିତ ଅଛି ଯେ ପରମେଶ୍ୱର ତାହାଙ୍କର ପ୍ରିୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କରିବେ ଯେ ଆମମାନଙ୍କୁ ପାପରୁ ଉଦ୍ଧାର କରିବେ। ସେହି ପ୍ରଭୁ ଯୀଶୁ ଯେ କୁମାରୀ ମାରିଆଙ୍କ ଗର୍ଭରେ ଜନ୍ମ ଗ୍ରହଣ କରୁଛନ୍ତି ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ସେହି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବଡ଼ଦିନ ଖ୍ରୀଷ୍ଟମାସ ଦିନ ଆମେ ପାଳନ କରୁଅଛୁ। ଏହି ଘଟଣାଟି ଐତିହାସିକ ଘଟଣା ଯାହା ପ୍ରାୟ 2000 ବର୍ଷ ପୂର୍ବେ ସେହି ବେଥଲେହେମ ନଗରୀରେ ଗୁହାଳ କୁଣ୍ଡରେ ସାଇତ ଥିବା ମେଷପାଳକମାନେ ଦେଖିଥିଲେ ଏବଂ ସ୍ୱର୍ଗର ଦୂତ ତାହା ଘୋଷଣା କରିଥିଲେ। ସେହି ପ୍ରଭୁ ଯୀଶୁ ଆଜି ସେହି ବେଥଲେହେମ ଗୁହାଳ କୁଣ୍ଡରେ ନୁହଁ, କିନ୍ତୁ ଆମ ପ୍ରତ୍ୟେକଙ୍କ ହୃଦୟରେ ଜନ୍ମ ଗ୍ରହଣ କରିବାକୁ ଯାଉଅଛନ୍ତି। ଏଣୁ ଆମେ ପ୍ରତ୍ୟେକ ଆମମାନେ ଧାର୍ମିକ ଭାବେ, ଆଧ୍ୟାତ୍ମିକ ଭାବେ ଏବଂ ଶାରୀରିକ ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ସେହି ଦିବ୍ୟ ଶିଶୁ ଯୀଶୁଙ୍କୁ ଆମମାନେ ଭକ୍ତି, ସମ୍ମାନ ଏବଂ ପ୍ରେମ ପ୍ରଦର୍ଶନ କରିବା। ଊର୍ଦ୍ଧ୍ୱରୁ ପ୍ରଦତ୍ତ ଦିବ୍ୟ ଶିଶୁ ଯୀଶୁ ପ୍ରତ୍ୟେକଙ୍କ ନିମନ୍ତେ ଏକ ପରମ ଶ୍ରେଷ୍ଠ ଉପହାର। ସେହି ଉପହାର ଆମେ ପ୍ରତ୍ୟେକ ଆମ ହୃଦୟରେ ଗ୍ରହଣ କରିଅଛୁ। ସେହି ଉପହାର ପ୍ରତ୍ୟେକଙ୍କ ହୃଦୟରେ, ପ୍ରତ୍ୟେକ ପରିବାରରେ, ଦେଶରେ ଏବଂ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସହାୟକ ହୁଅନ୍ତୁ। ଦିବ୍ୟ ଶିଶୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆମ ସମସ୍ତଙ୍କୁ ପ୍ରେମରେ ପବିତ୍ରତାରେ ଆବଦ୍ଧ କରନ୍ତୁ ଏବଂ ଆମମାନଙ୍କ ଜୀବନ ମଙ୍ଗଳମୟ, ଶୁଭମୟ, ସୁଖମୟ ହେଉ। ଆସନ୍ତୁ ଆମମାନେ ସେହି ଦିବ୍ୟ ଯୀଶୁଙ୍କୁ
आमानकर भक्ति सम्मान प्रेम र चुम्बन प्रदर्शन करिबा। दिव्य शिशु जीशुଙ୍କ नामରେ आपण मानको प्रत्येकଙ୍କୁ ସେହି दिव्य शिशु जीशुଙ୍କର शान्ति प्रेम एवं बड़ दिनर नमस्कार शुभकामना।